ଗାଁରେ ନାହିଁ ବିଜୁଳି, ଡିବିରି ଆଲୁଅ ଭରସା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅଧୀନରେ ଥିବା ରେଙ୍ଗାଲି ପଞ୍ଚାୟତର କଣ୍ଟିବାହାଲ ଗ୍ରାମରେ ଆଜିକୁ ତିନି ବର୍ଷ ହେଲା ବିଜୁଳି ନାହିଁ, ଡିବିରି ଆଲୁଅ ଭରସା। ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଅନ୍ଧାରରେ ଜୀବନ ବିତାଉଛନ୍ତି ସ୍ଥାନୀୟ ଲୋକେ ଏବଂ ଖରାଦିନରେ ହୁ ଖରାରେ ଗରମ ସହି ଜୀବନ ବିତାଉଛନ୍ତି। କଣ୍ଟିବାହାଲ ଗ୍ରାମର ଲୋକମାନେ ଜଙ୍ଗଲ ଭିତରେ ଜୀବନ ପ୍ରତି ଲୋଡ଼ୁଛନ୍ତି। ଗ୍ରାମର ଲୋକମାନେ ଜଙ୍ଗଲ ଭିତରେ ଭୟରେ ରହୁଛନ୍ତି ଏବଂ ଛୁଆମାନଙ୍କର ପାଠପଢ଼ାରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛି। ଲୋକମାନେ ରେଢ଼ାଖୋଲ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ମଧ୍ୟ ଲିଖିତ ଭାବରେ ତିନି ଚାରିଥର ଦରଖାସ୍ତ ଦେଇଛନ୍ତି, ହେଲେ ବିଦ୍ୟୁତ ବିଭାଗ ଅଧିକାରୀ କିଛି ପଦକ୍ଷେପ ନେଉନାହାନ୍ତି। କେତେ ଦିନ ହେଲା ତୁମର ଏଇ ଟ୍ରାନ୍ସଫର୍ମର ପୁଡ଼ିଛି? ଏଇଟା ତିନି ଚାରି ବର୍ଷ ହୋଇଗଲାଣି ପୁଡ଼ୁଛି। ଆଗରୁ କାହାକେ ଆପଣ ଜଣାଇଥିଲେ କି ନାହିଁ ଟ୍ରାନ୍ସଫର୍ମର ବିଷୟରେ? ଆମେ ଲାଇନ୍ ଏସ୍ଡିଓକୁ ଲିଖିତ ଆକାରରେ ଦେଇଥିଲୁ, ଦୁଇ ତିନି ଥର ଦେଇଥିଲୁ, କେହି ନାହିଁ ଶୁଣ। ଆମେ ବିଦ୍ୟୁତ ବିଭାଗ ପାଖକୁ ତ ଦୌଡ଼ିକି ହଇରାଣ ହୋଇଯାଇଛୁ। ଯଦି ମିଡ଼ିଆ ମାଧ୍ୟମରେ ଜଣାଉଛୁ, ଯଦି ଆମର ଟ୍ରାନ୍ସଫର୍ମରଟା ଲାଗିଯାଇଥିବା ବେଳେ ଆମେ ବହୁତ ଉପକୃତ ହେଉଛୁ, ଆମ ଗ୍ରାମବାସୀ ବହୁତ ଉପକୃତରେ ରହିଛୁ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍, ଓଡ଼ିଶା।